ତମ ପୁଅ ଘରେ ଏମିତି କ'ଣ ରଖିଦେଇଛନ୍ତି ଯେ ମୁଁ ରୋଷେଇ କରିକି ଦେଇଦେବି ତମେ ଚକାମୁଣ୍ଡି ପକେଇକି ଗିଳିଦବ। ଏ ଶୁଗୁଛି ମୋ ବୋଉ ଦେହ ଖରାପ ଅଛି, ଭାଇ ଫୋନ୍ କରିଥିଲା। ଆଉ ଟିକେ ଆମ ଗାଁକୁ ଯାଉନ, ଟିକେ ଫଳ ଜିନିଷ ନେଇକି ଟିକେ ବୁଲିକି ଆସନ୍ତ। ମୁଁ ଏବେ 2 ଦିନ ତଳେ ବୋଉଙ୍କ ସହିତ କଥା ହେଇଥିଲି। ବୋଉ ଭଲରେ ତ କଥାବାର୍ତ୍ତା କରୁଥିଲେ। ଆଉ ଭାଇ ଏବେ କ'ଣ ଫୋନ୍ କରିକି କହୁଛନ୍ତି ବୋଉଙ୍କ ଦେହ ଖରାପ ଅଛି ବୋଲିକି। ଆଉ କ'ଣ ଭାଇ କ'ଣ ମିଛ କହୁଛି? ମଣିଷ ଜୀବନ ଆଜି ଭଲ ଥିଲେ କାଲି ଖରାପ, ଏମିତି କିଛି କହିହେବନି। ତମେ ଟିକେ ଆମ ଗାଁକୁ ଯାଇକି ବୁଲିକି ଆସ। ଏବେ ବିଲବାରି କାମ ଜୋରଦାର ଲାଗିଯିବା, ପାଖରେ ପଇସା ପତ୍ର କିଛି ନାହିଁ। ଧାନ ବିକା ସରୁ କିଛି ଟଙ୍କା ଆସିଲେ ଗାଁକୁ ଯାଇକି ବୋଉକୁ ଦେଖିକି ଆସିବି। ଧାନ କ'ଣ ମାସେ ପରେ ବିକା ହବ ଯେ ତମେ ମାସେ ପରେ ମୋ ବୋଉକୁ ଦେଖିବାକୁ ଯିବ? ମୁଁ 1000 ଟଙ୍କା ଦେଉଛି, ତମେ ଆଜି ଯାଅ ମୋ ବୋଉକୁ ଦେଖିକି ଆସିବ। ହଁ ହଉ, ଯଦି ବାଧ୍ୟ କରୁଛୁ ତାହେଲେ ଟଙ୍କା ଦେ, ତମ ଗାଁକୁ ଯାଇକି ବୋଉକୁ ଟିକେ ଦେଖିକି ବୁଲିକି ଆସିବି। ନିଅ ଏଇଠି 1000 ଟଙ୍କା। ଆଲୋ ବୋହୂ, ପୁଅ ସକାଳୁ କୁଆଡ଼େ ଯାଇଛି? ବେଳ ଆସି ବୁଡ଼ିଲାଣି, ପୁଅର ଏପର୍ଯ୍ୟନ୍ତ ଦେଖା ନାହିଁ। ସିଏ କୁଆଡ଼େ ଯାଇଛନ୍ତି ମୋତେ କ'ଣ କହିକି ଯାଇଛନ୍ତି? ମୁଁ କେମିତି ଜାଣିବି? ସିଏ ଏବେ କାମକୁ ଯାଇଥିବେ। ହଁ ହଉ, ପୁଅ କାମକୁ ଯାଇଥିବ, ଆସୁ, ଯେତେବେଳେ ଆସୁଛି ଆସୁ। ଆଜି ଘରେ କିଛି ରନ୍ଧା ହେଇନି କି? ବେଳ ଆସି ବୁଡ଼ିଲାଣି, ମୋତେ ଖାଇବାକୁ କିଛି ଦେଇନୁ। ତମ ପୁଅ ଘରେ ଏମିତି କ'ଣ ରଖିଦେଇଛନ୍ତି ଯେ ମୁଁ ରୋଷେଇ କରିକି ଦେଇଦେବି ତମେ ଚକାମୁଣ୍ଡି ପକେଇକି ଗିଳିଦବ। ଆଲୋ ବୋହୂ, ତୁ ମୋତେ ଏମିତି କ'ଣ କହୁଛୁ? ପୁଅ କ'ଣ ଘରେ ଏମିତି କିଛି ରଖିନି? ହଁ ହଉ। ଆଲୋ ମା, ତୋର କ'ଣ ହେଇଛି କି? ତୁ ଏ ଦୁଆର ମୁହଁଟାରେ କ'ଣ ମନଟାକୁ ଶୁଖେଇକି ବସିଛୁ? ନାଇଁରେ ପୁଅ, ସେମିତି କିଛି ହେଇନି। ତୁ ଏବେ କ'ଣ କାମରୁ ଆସୁଛୁ? ନାଇଁଲୋ ମା, ମୁଁ ଆଜି କାମକୁ ଯାଇନି। ଶାଶୁଙ୍କର ଟିକେ ଦେହ ଖରାପ ଥିଲା ତ ଶ୍ୱଶୁରର ଗାଁକୁ ଯାଇଥିଲି। ଯଦି ଶ୍ୱଶୁର ଘର ଗାଁକୁ ଗଲୁ, ରୋଷେଇ କରିବା ପାଇଁ ଘରେ କିଛି ରଖିକି ଗଲୁନି? ଘରେ ସବୁ ତ ଅଛି, ଆଉ କ'ଣ ଦେଇକି ଯାଇଥାନ୍ତି? ତାହେଲେ ତୁ ଏପର୍ଯ୍ୟନ୍ତ କିଛି ଖାଇନୁ କିଲୋ ମା? ବୋହୂକୁ ପଚାରିଲି ପୁଅ କୁଆଡ଼େ ଯାଇଛି। ବୋହୂ କହିଲା ତମ ପୁଅ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଏପର୍ଯ୍ୟନ୍ତ ମୋତେ କ'ଣ ଖାଇବାକୁ ଦେଇନୁ? ମୁଁ କହିବାରୁ ମୋତେ ଉତ୍ତର ଦେଉଛି। ତମ ପୁଅ କ'ଣ ଦେଇକି ଯାଇଛନ୍ତି କି? ମୁଁ ରାନ୍ଧିଦେଲେ ତମେ ଚକାମୁଣ୍ଡି ପକାଇ ଗିଳିଦବ। ହ୍ୟାଲୋ ସାବି, କୁଆଡ଼େ ଗଲୁ ଟିକେ ଏଠିକି ଆସିଲୁ? ହଁ ଯାଉଛି। ଗାଁରୁ ତମେ ଏବେ ଆସୁଛ? ମୋ ବୋଉର ଦେହ ଭଲ ଅଛି ତ? ହେ ଛାଡ଼ ସେ କଥା। ତୋ ବୋଉ ସିଆଡ଼େ ମରିଗଲାଣି, ମୁଁ ତୋ ବୋଉକୁ ପୋଡ଼ି ଦେଇକି ପଳେଇ ଆସିଲି। ଏମିତି କ'ଣ କହୁଛ ଯେ? ତୋତେ ଆଉ କେମିତି କହିବି? ତୋ ବୋଉର ଦେହ ଖରାପ, ମୁଁ ଫଳମୂଳ ନେଇକି ତୋ ବୋଉକୁ ଦେଖିକି ଆସିଲି। ହେଲେ ତୁ ଏପର୍ଯ୍ୟନ୍ତ ମୋ ମାଆକୁ ଖାଇବାକୁ ଦେଇନୁ। ସେଥିପାଇଁ ତୋଠୁ ଶିଖିକି ତୋ ଭାଉଜ ତୋ ମାଆକୁ ଖାଇବାକୁ ଦେଉନି, ଭଲରେ ପଚାରୁନି। ଠିଆ ହେଇଛୁ କ'ଣ? ବେଗେ ଯାଇକି ଭାତ ବାଢ଼େ, ଆମେ ମା ପୁଅ ମିଶିକି ଖାଇବୁ। ଆଲୋ ମା, ମିଶିକି ଭାତ ଖାଇବା।